ଇଣ୍ଡିଆ ତାଙ୍କର ଶୁଣାଣି ଦେଇଦେଇଛନ୍ତି। ଆଉ ମାର୍ଚ୍ଚ 20 ତାରିଖ ମାନେ ଆଜି 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ତ ଆ ଭିତରେ ମୁଁ କହିବି, ଯେଉଁ 4 ଜଣଙ୍କୁ ଫାଶୀ ଦିଆଯାଇଛି ତା ଭିତରେ ଯିଏ ବିନୟ ରହିଛି, ତ ବିନୟ କଥା ମୁଁ କହିବି। ବିନୟର ଗାଁ ଲୋକ କ'ଣ କହିଛନ୍ତି, ଅଲରେଡ଼ି ତ ତାଙ୍କର ମାନେ ଯେଉଁ ଶବକୁ ନିଆଯାଇ ନାହିଁ, ପୋଷ୍ଟମର୍ଟମ୍ ପରେ ସେମାନେ ମନା କରିଛନ୍ତି ତାଙ୍କ ଗାଁ ଲୋକ, ତ ଆକୁ ଅଣାଯିବନି। ତ ଅଲରେଡ଼ି ତ ତା'ର ଯେଉଁ ବିନୟର ଦାଦା ଖୁଡ଼ି ଯେଉଁ ଅଛନ୍ତି, ତ ସେମାନଙ୍କ ପାଖକୁ କ୍ୟାମେରାମ୍ୟାନ୍ ଯାଇଥିଲେ। ତ ସେମାନେ କହିଛନ୍ତି ଯେ ଏତେ କହିଲା ପରେ ଆମର ପ୍ରଶାସନ, ତ ସୁପ୍ରିମକୋର୍ଟ ଆମ କଥା ଶୁଣିଲେ ନାହିଁ କି ତାଙ୍କୁ ଲାଇଫ୍ ଟାଇମ୍ ସଜା ଦେଲା ନାହିଁ, ତ ଫାଶୀ ଦେଇଦେଲେ। ତ ବହୁତ କାନ୍ଦିଛନ୍ତି ତାଙ୍କର ଯେଉଁ ଖୁଡ଼ି ଯିଏ ଅଛନ୍ତି। ତାଙ୍କର ଯେଉଁ ବିନୟର ତ 2 ଭାଇ ଥିଲେ, ବିନୟ ତ ଫାଶୀ ମିଳିଯାଇଛି, ତ ଆଉ ଜଣେ ଭାଇ 2 ଭଉଣୀ ଅଛନ୍ତି। ତ ବିନୟ ଯିଏ ସେ ଦିଲ୍ଲୀରେ ରହୁଥିଲା, ଦିଲ୍ଲୀରୁ ଗାଁକୁ ମଧ୍ୟ ଯାଇଥିଲା, ତ 15 ଦିନ ପୂର୍ବରୁ ଏଇ ଘଟଣାର 15 ଦିନ ପୂର୍ବରୁ ଗାଁକୁ ଯାଇଥିଲା। କାରଣ ଗାଁରେ ହିଁ ତା'ର ବାହାଘର ଠିକ୍ ହେଇଥିଲା, ଲଗ୍ନ ସରିଯାଇଥିଲା, ଯେଉଁଟା ଏନ୍ଗେଜମେଣ୍ଟ କୁହାଯାଉଛି, ତ ସରିଯାଇଥିଲା। ତ କିଛି ଦିନ ପରେ ତା'ର ବାହାଘର ହୋଇଥାନ୍ତା। ଏଇଠି ଦେଖନ୍ତୁ, ଗୋଟେ ମାନେ ଜଣଙ୍କ ସହିତ ତା'ର ଏନ୍ଗେଜମେଣ୍ଟ ସରିଯାଇଛି, ତ ଏଇ ଘଟଣା ସେ କର୍ମ କରିଛି। ତ ଗାଁ ଲୋକଙ୍କର ବି ଆହୁରି କହିବା କଥା, ବିନୟ ମାନେ ସମସ୍ତଙ୍କୁ ମାନେ ଇଜ୍ଜତ ମଧ୍ୟ ଦିଏ, ସାହାଯ୍ୟ କରେ, ତ ଆମେ କେବେ ବିଶ୍ୱାସ କରିପାରୁନୁ ବିନୟ ଏମିତିଆ କାମ କରିଛି ବୋଲି। ତ ଯଦି ବି କରିଛି, ଆମେ କେବେ ବି ମାନେ ଆମ ଗାଁ ନାଁକୁ ମାନେ ଖରାପ କରିବା ପାଇଁ ଚାହିଁବୁନୁ। ଯାହା ବି ହେଲେ ସେ ଭୁଲ କରିଛି, କେବେ ବି ଏ ଗାଁର ନାଁ କେବେ ବି ମିଡ଼ିଆବାଲା ଆମ ଗାଁର ନାଁ ସାମ୍ନାକୁ ନେବେନି। କାରଣ ଆମର ଯେଉଁ ଅଲଗା ପିଲାମାନେ ଅଛନ୍ତି, ନଯବାନ ଅଛନ୍ତି ସେମାନେ, ବା ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କର ଇଫେକ୍ଟ ନିଶ୍ଚିତ ଭାବରେ ପଡ଼ିବ, ଖରାପ ପ୍ରଭାବ ପଡ଼ିବ ତୁମ ଗାଁ ଏମିତି। ତ ବହୁତ କଥା ଯାହା ବି ଜେନେରାଲି ଆମେ କହୁ, ତୁମ ଗାଁର ଲୋକମାନେ ଏମିତି, ତୁମ ସାହିର ଏମିତି, ତ ସେମିତି। ସେଥିପାଇଁ ଗାଁ ଲୋକ ମନା କରିଛନ୍ତି, ତାଙ୍କର ଗାଁର ସରପଞ୍ଚ ମନା କରିଛନ୍ତି, ଗାଁର ନାଁ କେହି ବି ନେଇପାରିବେ ନାହିଁ। ସେଥିପାଇଁ ଯେତେବେଳେ ବି ବିନୟର ବାପା ବିନୟକୁ ଦେଖା କରିବା ପାଇଁ ଯାଆନ୍ତି କି ବିନୟର ବାପା ସାମ୍ନାକୁ ଆସନ୍ତି, ତାଙ୍କ ଗାଁ ନାଁ କେବେ ବି କୁହନ୍ତି ନାହିଁ। ବିନୟ ଶର୍ମା ଯିଏ ଥିଲେ, ସିଏ ମାନେ ଗାଁରେ ଇଣ୍ଟର ପର୍ଯ୍ୟନ୍ତ ପାଠ ବି ମଧ୍ୟ ପଢ଼ିଛନ୍ତି, ସେ ଜଣେ ଜିମ୍ ଟ୍ରେନର ମଧ୍ୟ। ତା'ପରେ ସେ ଆସିଥିଲେ କେଉଁଠି ମାନେ ଦିଲ୍ଲୀରେ ରହୁଥିଲେ, ଦିଲ୍ଲୀରୁ ସେ ଗାଁକୁ ଯାଇଥିଲେ, ସେ ସବୁବେଳେ ଦିଲ୍ଲୀରେ ହିଁ ରୁହନ୍ତି, ଦିଲ୍ଲୀରୁ ଗାଁକୁ ଯାଉଥିଲେ, ଗାଁକୁ ଆସିଥିଲେ 15 ଦିନ ପୂର୍ବରୁ ଏନ୍ଗେଜମେଣ୍ଟ ପରେ, ପୁଣି ଏମିତି ଘଟଣା ହେଇଛି। ଯାହା ବି ହଉ, ଏଇସବୁ ଘଟଣାକୁ ନେଇ ଗାଁ ଲୋକ ବହୁତ ଉତ୍ତ୍ୟକ୍ତ ଅଛନ୍ତି। ସେ ଚାହୁଁନାହାନ୍ତି ଏମିତି ଗୋଟେ ଦରିନ୍ଦକୁ ତାଙ୍କ ଗାଁକୁ ଲାସ୍ ନିଆଯାଉ କି ତା'ର ଗାଁ ନାଁ କେହି ବି ମିଡ଼ିଆ ସାମ୍ନାରେ ଉଠାନ୍ତୁ, ସେଥିପାଇଁ ଗାଁ ଲୋକ ମନା କରିଛନ୍ତି। କିନ୍ତୁ ଆପଣଙ୍କ ମତରେ କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।